ତେଣୁ ଆମେ ସବୁ ଜୟନ୍ତୀଦେବୀଙ୍କ ବିଷୟରେ ଏତିକି ଜାଣିବା ଦରକାର, କିନ୍ତୁ ସ୍ୱାଧୀନତା ସଂଗ୍ରାମୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ଯେଉଁଦିନଠାରୁ ରାଜନୀତିରୁ ପାଦ ଦେଇଛନ୍ତି ସେଦିନଠାରୁ ସେ ନିଷ୍ଠାର ସହିତ ଲୋକମାନଙ୍କର ସେବା କରିବା ତାଙ୍କର ଧର୍ମ ଥିଲା ଏବଂ ସୌଭାଗ୍ୟକ୍ରମେ ସେ ମହିଳା ସଶକ୍ତିକରଣ ପାଇଁ ତାଙ୍କର ଯେଉଁ ଉଦ୍ୟମ, ପ୍ରଥମ ମହିଳା ଯେଉଁ ସଂଗଠନ ତିଆରି କେନ୍ଦ୍ର ସରକାର ତିଆରି କଲେ ତାର ଅଧ୍ୟକ୍ଷା ଥିଲେ, କଂଗ୍ରେସ ଦଳ ମହିଳା ଦଳର ମଧ୍ୟ ଅଧ୍ୟକ୍ଷା ଥିଲେ, ତିନି ଥର ପାର୍ଲାମେଣ୍ଟ ସେ ପ୍ରତିନିଧିତ୍ୱ କରିଛନ୍ତି, ଦୁଇଥର ଆସେମ୍ବଲି ଲୋକସଭା, ଥରେ ରାଜ୍ୟସଭା। ଏତେ ନିଷ୍ଠାର ସହିତ ସିଏ କାମ କରନ୍ତି ଯେ ଆମେ ଦେଖିଛୁ ସେ ଅତୁଳନୀୟ। ସିଏ ଜଣେ ଚିରସ୍ମରଣୀୟ ନାରୀ ନେତ୍ରୀ ସାରା ଭାରତବର୍ଷ।